ଆପଣମାନଙ୍କୁ ଭିଜନ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛୁ ଯେ ସୁବର୍ଣ୍ଣରେଖାର ଇଏ ଯେଉଁ କୁମ୍ଭୀରଗଡ଼ି ପଞ୍ଚାୟତର ପନ୍ତେଇ ଘାଟ, ପନ୍ତେଇ ଘାଟରେ କିଭଳି ଭାବରେ ଇ ନୌକାରେ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। କେବଳ ଲୋକେ ଯାଉନାହାନ୍ତି, ଏଥିରେ ମୋଟର ସାଇକେଲଠୁ ଆରମ୍ଭ କରି ପଶୁ ପକ୍ଷୀ ବା ସାମାନ ସବୁ ଯାଉଛୁ। ତେବେ ଦେଖନ୍ତୁ, ସୁବର୍ଣ୍ଣରେଖାର ଇଏ ଯେଉଁ ସ୍ଥିତି, ଅଦୂରରେ ଦେଖିପାରୁଥିବେ, ଇଏ ଯେଉଁ ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ପନ୍ତେଇ ଘାଟର ଯେଉଁ ବ୍ରିଜ୍ ଏକ ତିଆରି ହେଉଛି, ତା ନିର୍ମାଣାଧୀନ ରହିଛି। ଦୀର୍ଘ ବର୍ଷ ଧରି ଏହାର ନିର୍ମାଣର ଅବଧି ସରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଏ ଘାଟରେ, ନଦୀରେ, ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି। ସିଧାସଳଖ ଆପଣମାନେ ଏ ଦୃଶ୍ୟ ଦେଖୁଥିବେ, କିଭଳି ଭାବରେ ଲୋକମାନେ ଏବଂ ତାଙ୍କର ସାମାନ ବା ଗାଡ଼ି ସବୁ ଯାଉଛୁ ଇଏ ସୁବର୍ଣ୍ଣରେଖା ନଦୀରେ। ଏବଂ ଆରପଟେ ରହିଛି ବାଲିଆପାଳ, ଏପଟେ ଭୋଗରାଇ ଅଞ୍ଚଳ। ନିଶ୍ଚିତ ଭାବରେ ଏହା ଏକ ବିପଦ ସମ୍ପୂର୍ଣ୍ଣ ଯାତ୍ରା, କାରଣ ଇଏ ଯେଉଁ ଘାଟ ଅତ୍ୟନ୍ତ ଗଭୀର ଏବଂ ଏଠାରେ ସୁଅ ପ୍ରବଳ ରହିଥିବାରୁ ନିଶ୍ଚିତ ଭାବରେ ଏହା ଏକ ବିପଦ ସଂକୁଳ ଘାଟ। ସାଧାରଣତରେ ଲୋକମାନେ ଯିବା ଆସିବା କରିବା ପାଇଁ ଏକ ସର୍ଟକଟ୍ ବାଟ, କାରଣ ଏଠି ବାଲିଆପାଳକୁ ଯିବା ପାଇଁ ହେଲେ ଏ ଭୋଗରାଇରୁ ଇଏ ହେଉଛି ସର୍ଟକଟ୍ ବାଟ ବା ବାଲିଆପାଳ ଦେଇ ଯଦି ଆପଣମାନେ ବାଲେଶ୍ୱର ଯିବେ ବା ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏ ସୁବର୍ଣ୍ଣରେଖାର ଇଏ ଘାଟ ହେଉଛି ଏକ ସର୍ଟକଟ୍ ରାସ୍ତା। ରାସ୍ତାରେ ଆପଣମାନେ ବାଲେଶ୍ୱର ବା ବାଲିଆପାଳ ବା ବସ୍ତାରେ ପହଞ୍ଚି ପାରିବେ। ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଚାଲୁଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ କିଭଳି ଭାବରେ ଏ ନିର୍ମାଣାଧୀନ ପୋଲ, ତାର ଅବଧି ଶେଷ ହେଇଥିଲେ ମଧ୍ୟ ଏବେ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, ତାକୁ କେମିତି ଭାବରେ ସମ୍ପୂର୍ଣ୍ଣ ନିର୍ମାଣ କରାଯିବ ଖୁବ୍ ଶୀଘ୍ର ଏବଂ ଲୋକାର୍ପଣ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ।